ନବୀନ ପଟ୍ଟନାୟକର ଯୋଉ ଜଗନ୍ନାଥ ପ୍ରତି ଭକ୍ତି ଅଛି ଆଉ ତାଙ୍କର କେତେ ଭକ୍ତି ଅଛି ରକ୍ତଭଣ୍ଡାର ଖୋଲିଲେ ଜଣାପଡ଼ିବ। ଜୀବନ ଧନ୍ୟ ହେଇଛି, ମୋର ପରମ ସୌଭାଗ୍ୟ ନୀଳାଦ୍ରି ବିଜେ ପରି ଅବସରରେ ସୁଯୋଗ ମିଳିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଆଶୀର୍ବାଦ ଦିଅନ୍ତୁ ଓଡ଼ିଶାର ସର୍ବସାଧାରଣ ଜନସାଧାରଣ ତଥା ପ୍ରଶାସନ ରାଜନୀତିର ସବୁ ଦଳର ସମସ୍ତେ ପ୍ରଭୁଙ୍କର ଐତିହ୍ୟ ପରମ୍ପରା ସଂସ୍କୃତି ଯାହା ଆରମ୍ଭରୁ ଥିଲା ତାକୁ ବଜାଇ ରଖନ୍ତୁ। ଆଧୁନିକତା ନାଁରେ ସୁନ୍ଦର ନାଁରେ ଆମର ସଂସ୍କୃତିକୁ ଖଣ୍ଡ ବିଖଣ୍ଡ ନ କରାଯାଉ। ଓଡ଼ିଆ ଜାତିର ମନୋଭାବ ଜଗନ୍ନାଥଙ୍କର ମନୋଭାବ ସହିତ ଓଡ଼ିଆ ଜାତିର ମନୋଭାବ ସହିତ ଜଡ଼ିତ, ତାକୁ ଆଧାର କରି ଜଗନ୍ନାଥ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଲିଙ୍ଗରାଜଙ୍କର ଯେଉଁ ସଂସ୍କୃତି ଅଛି ଆମର ଓଡ଼ିଆ ପରମ୍ପରାରେ ତାକୁ ପୁନରୁଦ୍ଧାର କରିବା ପାଇଁ ମଣିଷର ଲକ୍ଷ୍ୟ ଯାହା ରହେ ଶାନ୍ତି ଆଉ ମୋକ୍ଷର ପ୍ରାପ୍ତ ପାଇଁ ଏ କ୍ଷେତ୍ର ପ୍ରଶସ୍ତ। ଏ ଧର୍ମ କ୍ଷେତ୍ରରେ ଅଧର୍ମ ନ ହଉ, ଅହଙ୍କାର ନ ବଢ଼ୁ, କ୍ଷମତା ଅଳନ୍ଦି ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ହଜେଇ ଦେଇ ନିଜର ପରିଚୟ ନ ହରାନ୍ତୁ। ଯେଉଁ କ୍ଷମତା କେନ୍ଦ୍ରରେ ବସିଥିବା କ୍ଷମତା ପ୍ରିୟ ମୋର ପ୍ରଶାସକ ଗଣ ହୁଅନ୍ତୁ କି ରାଜନୀତି ବନ୍ଧୁମାନେ ହୁଅନ୍ତୁ, ଆଇରେ କିଛି ସନ୍ଦେହ କରିବାର ଅଛି? ଓଡ଼ିଶାବାସୀ ଅଣନିଶ୍ୱାସ ନ ହେବାର କାରଣ କ'ଣ ଅଛି କୁହ? ହେବାର 100,000 ରିଜନ ଅଛି। ଆମର ଯେଉଁ ସଂସ୍କୃତି ଥିଲା ପରମ୍ପରା ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିବା ପାଇଁ ଯେଉଁ ଚେଷ୍ଟା ଜାରି ରହିଛି ତାକୁ ବନ୍ଦ କରାଯାଉ। ମନ୍ଦିରର ଚାରିଦୁଆର ଖୋଲାଯାଉ, ମନ୍ଦିର ଭିତରେ ଭକ୍ତଙ୍କର ଯେଉଁ ଅଧିକାର ଥିଲା ଯିବା ଆସିବା ପାଇଁ ଭକ୍ତ ଭଗବାନ ଭିତରେ ପ୍ରଶାସକ ତାକୁ ସୁବିଧା କରିବ ନା ତାକୁ ବନ୍ଦ କରିବ? ଆଜି ସେ କଥାଟା ପଚାରନି, ଆଉ ଦିନେ କେଉଁ ଦିନ ଖୋଲାରେ ପଚାର ତାକୁ ଠିକ। ରତ୍ନଭଣ୍ଡାରର ଖୋଲାଯିବା ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ଆମକୁ ଦୀର୍ଘ ବର୍ଷ ଧରି ଆକୁ ଯେଉଁ ଭୁଆଁ ବାଣ ଚଲେଇଛନ୍ତି ଏଇଟା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଚରିତ୍ର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଉଛି। ମୁଁ ଥ କହିଲି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଜଗନ୍ନାଥ ପ୍ରତି ଭକ୍ତି ଅଛି ଆଉ ତାଙ୍କର କେତେ ଭକ୍ତି ଅଛି ରକ୍ତଭଣ୍ଡାର ଖୋଲିଲେ ଜଣାପଡ଼ିବ।